ସାଙ୍ଗମାନେ ଇଏ ହେଉଛି ଆମ ଜର୍ଣ୍ଣାଲିଷ୍ଟ ଲାଇଫ୍। ବର୍ତ୍ତମାନ ରାତିର ଅନ୍ଧକାରରେ ଯେତେବେଳେ କି ସମସ୍ତେ ଶୋଇଛନ୍ତି ଆମେ ଗୋଟେ କାଫେରେ ଆସି ବସିକି ଚା ପିଉଛୁ। ଦେଖିପାରୁଛେ ଚା ପିଉଛୁ ଦୁଇ ଜଣ ଯାକ। ଏପଟେ ପିୟୁଷ ତ୍ରିପାଠୀର ନ୍ୟୁଜ୍ ଚାଲିଛି, ତ ତା ଉପରେ ଆମେ ଟିକେ ତର୍ଜମା ଚାଲିଛି, କଲ୍ ଚାଲିଛି, କାହାର ବାଇଟ୍ ଆଣିବୁ। ତ ଆମ ଦୁଇ ଜଣଙ୍କର ଚାଲିଛି ଏମିତି ଚା କପ୍ ପିଇକି। ଆପଣମାନେ ଯେତେବେଳେ ସୋସିଆଲ ମିଡ଼ିଆରେ ହଉ ବା ଟିଭିରେ ହଉ ଦେଖିକି ଅନେକ ସାମ୍ବାଦିକମାନଙ୍କୁ ଗାଳି କରନ୍ତି, ଭାଷା କୁହନ୍ତି, ଅନେକ ଖରାପ ଖରାପ ଶବ୍ଦରେ ମଧ୍ୟ କୁହନ୍ତି। କେବେ ଜାଣିଛନ୍ତି ଆପଣ ଶୀତ ରାତିରେ ଘରେ ଶୋଇଥାନ୍ତି, ଆପଣ ଆପଣଙ୍କ ନିଜର ଲୋକମାନଙ୍କ ସହିତ ଘରେ ଥାନ୍ତି, କିନ୍ତୁ ଆପଣ ଘରେ ଥିଲାବେଳେ ବାହାରେ କେତେ ଡିଗ୍ରୀ ଶୀତ ହେଉଛି ସେ ଖବର ଦେବା ପାଇଁ ଶୀତରେ ଛୋଟିଆ ଜ୍ୟାକେଟ୍ଟେ ପିନ୍ଧି ଆମେ ଛିଡ଼ା ହେଇଥାଉ, କାରଣ ଆପଣ ଖବର ଟିକେ ଦେଖନ୍ତୁ। ତେଣୁ ଏ ସାମ୍ବାଦିକମାନଙ୍କୁ ଅଣଦେଖା କରିବା ହଉ ଅଥବା ଏ ସାମ୍ବାଦିକମାନଙ୍କୁ ବିପଦ କହିବା ପୂର୍ବରୁ ହଉ ଥରେ ଭାବିବା ଆଜ୍ଞା।